ମଳ ଧାରିତମ୍ ହେବାପତି ପାର୍ବତୀ ପତି ତ୍ରାହିମାମ୍ ଭବ ସାଗରମ୍ ଶ୍ରୀକ୍ଷେତ୍ରର ଶୀତଳଷଷ୍ଠୀ ସ୍ଵତନ୍ତ୍ର ତଥା ଅନନ୍ୟ ଏହାକୁ ମୁଖ୍ୟତଃ পর্যায়রে বিভক্ত করা যাইছে প্রথমত কন্যাচোরী নীতি যা কি জ্যেষ্ঠ শুক্ল চতুর্থী তিথি অনুষ্ঠিত হয়ে থাকে দ্বিতীয়ত শিব বিবাহ যা কি জ্যেষ্ঠ শুক্ল পঞ্চমী তিথি অনুষ্ঠিত হয়ে থাকে এবং তৃতীয়ত গুয়ালি যাত্রা যা কি জ্যেষ্ঠ শুক্ল ষষ্ঠী বা শীতল ষষ্ঠী তিথি অনুষ্ঠিত হয়ে তে প্রথমত কন্যাচুরী নীতি আসন্তু জাঁয়া কণ এই কন্যাচরী নীতি জগন্নাথ সংস্কৃতির অনন্য পরম্পরা পঞ্চমহাদেব কন্যাচরি নীতি হ্যাঁ মহাহুক কন্যাচুরি কথা টিকিয়ে অডুয়া শুভুথ নিহতি ভালো মহাদেব কেবে কন্যাচরি কলে আহ ତେବେ ଏ ନିଆରା ପରମ୍ପରା କେବଳ ପୁରୁଷ ଉତ୍ତମରେ ଶିବ ବିବାହ ପୂର୍ବରୁ ଦେଖିବାକୁ ମିଳିଥାଏ ମହାପ୍ରଭୁଙ୍କୁ ଆଧାର କରି ଉତ୍କଳର ସମସ୍ତ ଯାନିଯାତ୍ରାର ସୃଷ୍ଟି ଆଉ ପୁଣି ପୁରୁଷ ଉତ୍ତମରେ ସବୁ ପୂଜା ଉତ୍ସବରେ ମହାପ୍ରଭୁଙ୍କ ଲୀଳାର ଛିଟା ଟିକିଏ ଅଧିକ ହେବ ନାହିଁ ବା କେମିତି ପୁରୁଷ ଉତ୍ତମ ମହାପ୍ରଭୁଙ୍କ କଟକ ପୁଣି ନିତ୍ୟ ଲୀଳାଖେଳାର ବାସସ୍ଥଳୀ ମହାପ୍ରଭୁଙ୍କର ପ୍ରାୟତଃ ସବୁ ଉତ୍ସବରେ ମହାଦେବ ତାଙ୍କ ସହଚର ରୂପେ ଥାଆନ୍ତି ସେ ଚନ୍ଦନର ଚାପ ଖେଳ ହେଉ କି ଦୋଳଯାତ୍ରାର ଫଗୁ ଖେଳ ସେହିପରି ମହାପ୍ରଭୁ ତ ଲୀଳାଧର ନଟ ନାଗର ତାଙ୍କର କୌଣସି ଲୀଳା ସାଧାରଣ ଭାବେ ହୁଏ ନାହିଁ ଯେପରି ଚରିକରି ଦୟଣା ପିନ୍ଧିବା ହେଉ କି ମହାଦେଇ ରୁକ୍ମିଣୀଙ୍କୁ ହରଣ କରି ବିବାହ କରିବା ଏସବୁ ମହାପ୍ରଭୁଙ୍କର ନାଟୁଆ ଲୀଳାର ଗୋଟିଏ ଗୋଟିଏ ଉଦାହରଣ ଓ ମହାପ୍ରଭୁଙ୍କୁ ନେଇ ତାଙ୍କର ପାତ୍ର ମନ୍ତ୍ରୀ ଓ ଭକ୍ତଗଣତ ଶ୍ରୀକ୍ଷେତ୍ରରେ ମହାଦେବଙ୍କ କନ୍ୟାଚରୀ ନୀତି ମହାପ୍ରଭୁଙ୍କ ରୁକ୍ମିଣୀ ହରଣ ନୀତିର ଅବଲୋକନ ଅଟେ ଏବେ ବୁଝିବା କନ୍ୟାଚରୀ ନୀତିର ଆବଶ୍ୟକତା କ'ଣ ଶ୍ରୀକ୍ଷେତ୍ରରେ ମହାପ୍ରଭୁଙ୍କ ସେବା ପୂଜା ପାଇଁ ମୁଖ୍ୟତଃ ସାତ ସାହିରେ ସେବାୟତ ପରିବାର ବସବାସ କରନ୍ତି ମହାପ୍ରଭୁଙ୍କ ସେବା ପୂଜା ପାଇଁ ରାଜାଙ୍କ ସମୟରୁ ଏହି ସାତ ସାହିର ସ୍ଥାପନା ଏଥିରେ ବସବାସ କରୁଥିବା ସେବାୟତମାନଙ୍କ ଜୀବନଶୈଳୀ ସାଧାରଣ ଲୋକଙ୍କ ଜୀବନଯାପନ ପଦ୍ଧତି ଠାରୁ ସମ୍ପୂର୍ଣ୍ଣ ଭିନ୍ନ ଅଟେ ସେବକର ଜୀବନରେ ବହୁତ ପ୍ରତିବନ୍ଧକ ରହିଥାଏ ଯେପରି ସେବକ ଅଠର ନଳା ଡେଇଁ ସେ ପାଖେ ବିବାହ କରିପାରିବ ନାହିଁ ସେବାୟତ ପାଇଁ ସେହି ଅନୁରୂପ ସେବକ କୂଳ ସହ কেৱল বাহি পাৰিব পুৰি ছাড়ি বাৰে চাকিৰি কৰি পাৰিব নহয় মাছ মাংস বেছিয়া ঠাই নৱত্ত ৰপৰি বহুত বাৰণ ৰবকৰ জীৱন জগন্নাথৰ ঠাৰ আম্ভ হৈ জগন্নাথৰ ঠাই চৰে তে সেৱকমানক মনোৰঞ্জন উৎসাহ ভৰব পূজা নীতি উৎসৱ আডৰে এই চবু পৰম্পৰা খঞ্জা সেই ৰামলীলাৰ চাহিজাত হে କି କୃଷ୍ଣ ଲୀଳା କି ଗୋସାଣିଜାତ ଇନ୍ଦ୍ରହାତୀ କି ମହାଦେବଙ୍କ କନ୍ୟାଚରୀ ନୀତି ଏସବୁ ପରମ୍ପରା ସେବକ ସାହି ମଧ୍ୟରେ ଆଗ୍ରହ ଉତ୍ସାହ ଜାଗ୍ରତ ରଖିବା ପାଇଁ ସୃଷ୍ଟି ହୋଇଛି ମହାଦେବଙ୍କ କନ୍ୟାଚୋରୀର ଆଉ ଏକ ଚିନ୍ତାଧାରା ରହିଛି ମହାପ୍ରଭୁଙ୍କ ବଡ଼ଦେଉଳ ଗୋଟିଏ ଅଫିସ୍ କହିଲେ ଅତ୍ୟୁକ୍ତି ହେବ ନାହିଁ ପ୍ରତ୍ୟହ ଛତିଶ ପାଟଣା ସେବକ ଗୋଷ୍ଠୀ ପାଳି ଖଟନ୍ତି ସେହିପରି ଦେବାଦେବୀ ମଧ୍ୟ ବିଭିନ୍ନ ଦାୟିତ୍ୱରେ ରହି ମହାପ୍ରଭୁଙ୍କୁ ସେବା ଦେଉଥାନ୍ତି ମହାପ୍ରଭୁଙ୍କ ମହାମନ୍ତ୍ରୀ ଓ ଭଣ୍ଡାର ରକ୍ଷକ ରୂପେ ଶ୍ରୀ ଶ୍ରୀ ଲୋକନାଥ ମହାଦେବ ନିୟୋଜିତ ଥାଆନ୍ତି ସେହିପରି ବଡ଼ଦେଉଳର ଟଙ୍କା ପଇସାର ହିସାବ ପାଇଁ ଆକାଉଣ୍ଟାଣ୍ଟ ସ୍ୱରୂପରେ ଶ୍ରୀ ଜମ୍ବେଶ୍ୱର ମହାଦେବ ନିୟୋଜିତ ଅଛନ୍ତି ବର୍ଷକୁ ଦୁଇଥର ରତ୍ନସିଂହାସନରୁ ଶ୍ରୀ ଶ୍ରୀ ସୁଦର୍ଶନ ମହାପ୍ରଭୁ ଜମ୍ବେଶ୍ୱରଙ୍କ ଦେଉଳ ବିଜେ ହୋଇ ତାଙ୍କ ପାଖରୁ ବାର୍ଷିକ ଆୟ ବ୍ୟୟ ଅଟକଳର ହିସାବ ଆଣନ୍ତି ତେଣୁ ସମସ୍ତ ପଞ୍ଚମହାଦେବ ନିଜ ମନ୍ଦିରରେ ନ ରହି ବଡ଼ ଦେଉଳରେ ବର୍ଷ ତମାମ ନିଜର ଚଳନ୍ତି ପ୍ରତିମା ରୂପେ ଅବସ୍ଥାନ କରନ୍ତି ଆଉ ସେହି ପଞ୍ଚମହାଦେବଙ୍କ ସୁଅ ସୁଅ ପାର୍ବତୀ ଉକ୍ତ ମହାଦେବ ମନ୍ଦିରରେ ନ ରହି ସେବକମାନଙ୍କ ଘରେ କନ୍ୟା ରୂପେ ରୁହନ୍ତି ବର୍ଷକରେ ଏହି ଶିବ ବିବାହ ସମୟରେ ପଞ୍ଚମହାଦେବ ବଡ଼ ଦେଉଳରୁ ବିବାହ ପାଇଁ ନିଜ ଦେଉଳକୁ ବିଜେ କରନ୍ତି ବିବାହ ପୂର୍ବରୁ ମହାଦେବମାନେ ତା ପୂର୍ବଦିନ ରାତ୍ରରେ ଉକ୍ତ ସେବକଙ୍କ ଘରୁ ନିଜ ନିଜ ପାର୍ବତୀଙ୍କୁ ଚୋରି କରି ସାହି ସାହିରେ ବୁଲି ଭୋଗ ଖାଇ ନିଜ ଦେଉଳ ବାହୁଡ଼ନ୍ତି ପରଦିନ ଶୁଭ ମୁହୂର୍ତ୍ତରେ ପାର୍ବତୀଙ୍କ ପାଣି ଗ୍ରହଣ କରି ବିବାହ ସମ୍ପୂର୍ଣ୍ଣ କରନ୍ତି ପୁଣି ତା ପରଦିନ ଗୁଆଲିରେ ନଗର ପରିକ୍ରମା କରି ମହାପ୍ରଭୁଙ୍କ ନିମନ୍ତ୍ରଣରେ ମହାଦେବମାନେ ନିଜ ନିଜ ପାର୍ବତୀଙ୍କ ସହ ବଡ଼ ଦେଉଳ ଯାଇ ମହାପ୍ରଭୁଙ୍କୁ ଦର୍ଶନ କରି ମହାଲକ୍ଷ୍ମୀଙ୍କ ଅଚିନ୍ତା ମଣ୍ଡପରେ ବିଜେ ହୁଅନ୍ତି ସେଠାକୁ ତହିଁ ପରେ ଶ୍ରୀ ଦୋଳଗୋବିନ୍ଦ ବିଜେ ହେବା ପରେ ମା' ଲକ୍ଷ୍ମୀ ସାଆନ୍ତାଣୀ ସେବକଙ୍କ ଦ୍ୱାରା ନବ ବିବାହିତା ଦମ୍ପତିମାନଙ୍କୁ ବନ୍ଦାପନା କରି ଶୁଭକାମନା ଜଣାନ୍ତି ଏହି ପଞ୍ଚମହାଦେବଙ୍କ ସହ ମା' ସାଆନ୍ତାଣୀଙ୍କ ସମ୍ପର୍କ ଅତି ଘନିଷ୍ଠ ଅଟେ ମା' ସାଆନ୍ତାଣୀ ମହାପ୍ରଭୁଙ୍କୁ ବିବାହ କରି ବଡ଼ଦେଉଳକୁ ଆସିଲା ବେଳେ ଏହି ପଞ୍ଚମହାଦେବ ମାଙ୍କ ସହ ଅନୁଗମନ କରି ବଡ଼ ଦେଉଳ ଆସିଥିବାରୁ ଏହି ମହାଦେବମାନଙ୍କୁ ଶାସ୍ତ୍ରରେ ପଦ୍ମାନୁଗମାନ୍ ଶିବାନ୍ ବୋଲି କୁହାଯାଇଥାଏ ଋଷି ପଞ୍ଚମୀରେ ସାଆନ୍ତାଣୀ ମାର୍କଣ୍ଡେଶ୍ୱର ମହାଦେବଙ୍କ ସହ ରତ୍ନସିଂହାସନରୁ ଆଜ୍ଞା ପାଇ ମାର୍କଣ୍ଡେଶ୍ୱରଙ୍କ ମନ୍ଦିର ଯାଇ ମାର୍କଣ୍ଡେଶ୍ୱରଙ୍କ ଉପସ୍ଥିତିରେ ବ୍ରତ ସମ୍ପୂର୍ଣ୍ଣ କରନ୍ତି ପୁଣି ମାର୍କଣ୍ଡେଶ୍ୱରଙ୍କ ସହ ବଡ଼ ଦେଉଳକୁ ଫେରନ୍ତି ସେହିପରି ଆଗରୁ ହେରାପଞ୍ଚମୀରେ ମଧ୍ୟ ମା' ସାନ୍ତାଣୀ ପଞ୍ଚମହାଦେବଙ୍କ ସହ ଗୁଣ୍ଡିଚା ବିଜେ କରୁଥିଲେ ପରେ କୌଣସି କାରଣରୁ ଆଉ ମହାଦେବମାନେ ବିଜେ ହେଉନାହାନ୍ତି ଜଗନ୍ନାଥ ସଂସ୍କୃତିରେ ମହାଦେବଙ୍କୁ ଯେତେ ସମ୍ମାନ

ପାବନ ଅବସରରେ ଶ୍ରୀକ୍ଷେତ୍ର କିପରି ଭାବରେ ଉତ୍ସବ ମୁଖରିତ ହୋଇ ଉଠିଛି ସେହି ଦୃଶ୍ୟକୁ ଦେଖିବା ସହିତ ମା ପାର୍ବତୀ ଏବଂ ମହାଦେବ କିପରି ଭାବରେ ବିବାହ ଉତ୍ସବ ପାଇଁ ସଜିତ ହୋଇଥାନ୍ତି ସେହି ଦିବ୍ୟ ଦୁର୍ଲଭ ମନୋହର ଦୃଶ୍ୟକୁ ଆମେମାନେ ମଧ୍ୟ ଆଗକୁ ଭିଡ଼ିଓ ମାଧ୍ୟମରେ ଦର୍ଶନ କରିନେବା ଚାଲନ୍ତୁ